କାଲଭେରିଆ କାନ୍ଦୁଛି। ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁ। ମରିସସ୍ ଜଙ୍ଗଲରେ କାଲଭେରିଆ କାନ୍ଦୁଛି। ଏ କାନ୍ଦ ବନ୍ଦ ହେବନି। ଦିନ କାଳ ତାର ସରି ସରି ଆସିଲାଣି। ହେଲେ ତା କୋଳରେ ସେ ପିଲାଟିଏ ଦେଖିଲାନି। ଗତ 300 ବର୍ଷ ତଳେ ଯାଇ ସେ ଶିଶୁ ମୁହଁ ଦେଖିଥିଲା। ତା ଚାରିକଡ଼େ ସେମାନେ ତାକୁ ଘେରି ବଢ଼ି ଆସୁଥିଲେ। ତାଙ୍କର ନିଃଶ୍ୱାସ ପ୍ରଶ୍ୱାସ ତାତି ତା ଦେହରେ ବାଜି ଶିହରଣ ଆଣୁଥିଲା। କାଲଭେରିଆ ପାହାଡ଼କୁ ପଚାରେ, ହେ ପାହାଡ଼, ମୋ ଡୋଡୋକୁ ଦେଖିଛ? ପାହାଡ଼ କହେ, ଦେଖୁଛୁ ପରା କାଲଭେରିଆ ମୁଁ ଅଚଳ। ମୁଁ କ'ଣ ଚଲାବୁଲା କରିପାରୁଛି? ଡୋଡୋକୁ କେଉଁଠି ଦେଖିଥିବି? କାଲଭେରିଆ ପଚାରେ ମୟୂରକୁ, ହେ ମୟୂର ଭାଇ, ଡୋଡୋ ମୋର କୁଆଡ଼େ ଗଲା କି? କାହିଁ ତାକୁ ତ ମୁଁ ଏବେ ଦେଖୁନି। ମୟୂର ଉତ୍ତର ଦିଏ। ଥକି ନ ଯାଇ କାଲଭେରିଆ ପୁଣି ପଚାରେ ପବନକୁ, ପବନ, ତମେ ତ ଅନ୍ଦି କନ୍ଦି ସବୁ ବୁଲୁଛ, ତମେ ଦେଖିନା ଡୋଡୋକୁ? ଉତ୍ତର ଦେଇ ନ ପାରି ପବନ ଚୁପ୍ ହୋଇଯାଏ। କାଲଭେରିଆ ଡୋଡୋକୁ ଖୋଜୁଛି। ଡୋଡୋ ଆସୁଥିଲା। ତା ଚାରିପଟେ ବୁଲି ବୁଲି ଫଳ ଗିଳି ଖାଉଥିଲା। ହେଲେ ହାଲିଆ ହୋଇଗଲେ ତା ଦେହକୁ ଲାଗି ଘୁମେଇ ପଡ଼ୁଥିଲା। ସେତେବେଳେ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ। ସେ ଡୋଡୋ ଆଉ ଆସୁନାହିଁ। କାଲଭେରିଆ ଭାବୁଛି, ମୁଁ ତ ତାକୁ କେବେ କିଛି କହିନି, ତେବେ ତାର ଏତେ ଅଭିମାନ କାହିଁକି? ପବନ ଭାଇ, ଡୋଡୋକୁ ମୋର ଟିକିଏ ଖବର ଦିଅନ୍ତ। ମୁଁ ତାକୁ ଅନେଇ ବସିଛି ପରା। ସେ ଥରଟିଏ ହେଲେ ଆସି ମୋ ଆଡ଼େ ବୁଲି ଯାଆନ୍ତା ନାହିଁ? ପବନ ସବୁ ଦେଖିଛି। ତାରି ଆଖି ଆଗରେ ଯାହା ସବୁ ଘଟିଯାଇଛି ତାର ସେ ସାକ୍ଷୀ। ସେ ଏହାର ପ୍ରତିବାଦ କରିଥିଲା। ରାଗରେ ପାଚିଯାଇ ସେ ସୃଷ୍ଟି କରିଥିଲା ଝଡ଼। କିନ୍ତୁ ସେ ହାର ମାନିନେଲା। ଏଇ ଅମାନିଆ ଅବିବେକୀ ମଣିଷ ଜାତିଟା ପାଖରେ କିଏ ହାର ମାନୁନି ଯେ? ଯିଏ ବିବେକ ଖଟେଇ କାମ କରେନି ତାକୁ ଦୂରରୁ ଜୁହାର। ଭକ୍ତିରେ ନୁହେଁ, ଭୟରେ ଆଉ ଘୃଣାରେ। ପବନ ଠିକ୍ କଲା। ଆଜି ସେ କାଲଭେରିଆକୁ ସବୁ କହିଦେବ। ଏତେ ଦିନ ଧରି ଯାହା ସେ ଲୁଚେଇ ରଖିଥିଲା କାଲଭେରିଆଠାରୁ, ସେହି ଗୋପନ କାହାଣୀକୁ ତା ଆଗରେ ଖୋଲିଦେବ। ତାକୁ ଲୁଚେଇ କିଛି ଲାଭ ନାହିଁ। ଆଉ କେତେଦିନ ସେ ବଞ୍ଚିବ ଅବା? ପବନ କହି ଚାଲିଲା। କାଲଭେରିଆ ଚୁପ୍ ହୋଇ ଶୁଣି ବସିଲା। ପବନର ନିଜ ଆଖିଦେଖା ଘଟଣା ସବୁ। ସେ କାହାଣୀ ନଥିଲା, ଥିଲା ସବୁ ସତ। 1507 ମସିହା କଥା। ଭାରତ ମହାସାଗର ଭିତରେ ଜାହାଜ ଚଳାଇ ଆସି ସେମାନେ ମରିସସ୍ରେ ଓହ୍ଲେଇ ପଡ଼ିଲେ। ଗୋରା ପର୍ତ୍ତୁଗୀଜ ସାହେବ। ବଣିଜ ବେପାର ଥିଲା ତାଙ୍କର ବେଉସା। ପ୍ରଥମ ଦିନ ଏଇ ଡୋଡୋମାନେ ହିଁ ତାଙ୍କୁ ମରିସସ୍ ଭୂମିରେ ସ୍ୱାଗତ ଜଣାଇଥିଲେ। ପରେ ପରେ ଜାହାଜର ଧାଡ଼ି ଲାଗିଲା। ସାହେବ ଆସିଲେ। ଜିନିଷ ଆସିଲା। ଆସିଲେ ସାହେବର ସାଥୀ ବିଲେଇ ଆଉ କୁକୁର। ପାରଙ୍ଗ ଜାତି ଭାଇ ହେଲେ ବି ଡୋଡୋ ଉଡ଼ି ପାରିବାକୁ ଅକ୍ଷମ। ଦେଖିଲେ ମନ ମୋହିଯିବ। ଏପରି ନୁହଁ, କିନ୍ତୁ ଭାରି ଶାନ୍ତ, ଧୀର ସ୍ଥିର। ଡୋଡୋ କିଛି ଛୋଟିଆ ପକ୍ଷୀ ନୁହେଁ। 15ରୁ 25 କେଜି ହେବ ତାର ଓଜନ। ଭାରି ସରଳ ପ୍ରକୃତିର। ଏତେ ସରଳ ଆଉ ନିଷ୍କପଟ ଯେ ତାକୁ ନିହାତି ବୋକା ବୋଲି ବି କୁହାଯାଇ ପାରିବ। ଡୋଡୋ ଯେଉଁମାନଙ୍କୁ ଦିନେ ସ୍ୱାଗତ ଜଣାଇଲା ସେମାନେ ହିଁ ତାର ପହିଲା ନମ୍ବର ଶତ୍ରୁ। ବିଲେଇ ଡୋଡୋର ବସା ଖୋଜି ଅଣ୍ଡାଭୋଜିରେ ଲାଗିଗଲା। ଡୋଡୋ ଶାବକମାନଙ୍କ ତଣ୍ଟି କଣା କରି ରକ୍ତ ପିଇଗଲା। କୁକୁର ବି ଡୋଡୋ ଉପରକୁ ଝାମ୍ପିପଡ଼ି ତାର ପ୍ରାଣ ନେଲା। ମାଂସ ପାଇଁ ସାହେବମାନେ ଡୋଡୋକୁ ଶିକାର କରିବାରେ ଲାଗିଲେ। ଗୋଟିଏ ଡୋଡୋ ମାରିଦେଲା 20ରୁ 25 କେଜି ମାଂସ। ଡୋଡୋ ଶିକାର କରିବାଟା ତ କିଛି କଷ୍ଟକର ବ୍ୟାପାର ନୁହେଁ। ଶିକାରକୁ ଦେଖି ପଳାଇ ଯିବା ତ ଦୂର କଥା, ବରଂ ସେ ବନ୍ଧୁକ ମୁନକୁ ବୋକାଙ୍କ ଭଳି ଚାହିଁ ରହିଥିବ। ବନ୍ଧୁକ ଢୋ କରେ, ଡୋଡୋ ସେଇଠି ଠୋ ହୋଇଯାଏ। ପଲ ଭିତରୁ ଗୋଟିଏ ଡୋଡୋ ଟଳି ପଡ଼ିଲେ ବି ଅନ୍ୟମାନେ ସେମିତି ଜଳ ଜଳ କରି ଚାହିଁ ରହିଥାନ୍ତି। ପଳାଇ ଯାଇ ଆତ୍ମରକ୍ଷା କରିବାର କଳା ସେମାନଙ୍କୁ ବୋଧହୁଏ ମାଲୁମ ନଥାଏ। ତେଣୁ ମରିସସ୍ରୁ ଡୋଡୋର ବଂଶ ସମ୍ପୂର୍ଣ୍ଣ ଲୋପ ପାଇଯିବାକୁ ଲାଗିଲା। ମାତ୍ର 175 ବର୍ଷ ଭିତରେ। 1507 ମସିହାରେ ପ୍ରଥମ କରି ଡୋଡୋ ଲୋକଲୋଚନକୁ ଆସିଲା। ଆଉ 1681 ମସିହାରେ ପୃଥିବୀର ଶେଷ ଡୋଡୋ ଶିକାର କରିଦେଇ ମଣିଷ ଜାତି ଡୋଡୋର ବଂଶକୁ ସବୁଦିନ ପାଇଁ ନିଶ୍ଚିହ୍ନ କରିଦେଲା। ପବନର କଣ୍ଠରୋଧ ହୋଇ ଆସିଲା। ତଥାପି କାଲଭେରିଆକୁ କୁଣ୍ଢେଇ ଧରି ସେ କହିଲା, ଯାହା ହେବାର ତ ହୋଇଗଲାଣି। ମୋ ସୁନାଟା ପରା, ତୁ ଆଉ କାନ୍ଦନା। ଡୋଡୋ ଆଜି ଆଉ ନାହିଁ। ଗତ 300 ବର୍ଷ ତଳୁ ସେ ପୃଥିବୀ ବକ୍ଷରୁ ସବୁଦିନ ପାଇଁ ଲୋପ ପାଇ ଯାଇଛି। ତେବେ ଡୋଡୋ ସହିତ କାଲଭେରିଆର ବା ସମ୍ପର୍କ କ'ଣ? ଡୋଡୋର ବିଚ୍ଛେଦରେ କାଲଭେରିଆ ବହୁନୁଛି କାହିଁକି? କାଲଭେରିଆ ଏକ ବିରାଟ ବୃକ୍ଷ। ସେହି ମରିସସ୍ର ବି ସେ ବାସିନ୍ଦା। କିନ୍ତୁ 1973 ମସିହାରେ ମରିସସ୍ର ମାତ୍ର 13ଟି କାଲଭେରିଆ ଗଛ ବଞ୍ଚି ରହିଥିଲା। ପୁଣି ସେମାନଙ୍କ ବୟସ ଥିଲା 300 ବର୍ଷରୁ ଊର୍ଦ୍ଧ୍ୱ। ସେମାନେ ସବୁ ମରି ମରି ଆସୁଥିଲେ। ବଂଶବୃଦ୍ଧି କରାଇବାରେ ସେମାନେ ସମସ୍ତେ
ଥିଲେ ଅକ୍ଷମ। କାଲଭେରିଆ ଫଳଗୁଡ଼ିକ ବେଶ୍ ବଡ଼, 1.5 ସେଣ୍ଟିମିଟରର ଖୋଳପା ପରିବେଷ୍ଟିତ ହୋଇ ରହିଥାଏ ମଞ୍ଜି। ତେଣୁ ଏହି ମୋଟା ଖୋଳପା ଫୁଟେଇ ଗଜା ବାହାରିବା ବଡ଼ କଷ୍ଟ। କାଲଭେରିଆ ଫଳ ଡୋଡୋର ବଡ଼ ପ୍ରିୟ। ଫଳଗୁଡ଼ିକ ଗୋଟା ଗିଳି ପକାଏ ସେ। ତାର ପାକସ୍ଥଳେ ଏହି ଫଳରେ ଖୋଳପା ନରମ ହୋଇଯାଏ। ନରମ ଖୋଳପା ଥାଇ ଗୋଟା ଫଳଟା ପୁଣି ଡୋଡୋର ମଳରେ ବାହାରି ଆସେ। ଖୋଳପାଟା ନରମ ହୋଇଯାଇଥିବାରୁ ମଞ୍ଜିରୁ ଗଜା ବାହାରିବାରେ କିଛି ଅସୁବିଧା ହୁଏ ନାହିଁ। ଡୋଡୋ ବଞ୍ଚିଥାନ୍ତା, କାଲଭେରିଆ ଫଳ ଗିଳି ପୁଣି ବାହାର କରିଦିଅନ୍ତା। କାଲଭେରିଆ ଫଳରୁ ଗଜା ହୋଇ କାଲଭେରିଆ ବଂଶ ବଢ଼ି ଚାଲନ୍ତା। କିନ୍ତୁ ଡୋଡୋର ବଂଶ ଲୋପ ହୋଇଗଲା ପରେ କାଲଭେରିଆ ଅଙ୍କରୋଦଗମ ଆଉ ସମ୍ଭବ ହୋଇପାରିଲା ନାହିଁ। ଗତ 300 ବର୍ଷ ତଳେ ପୃଥିବୀର ସର୍ବଶେଷ ଡୋଡୋ ପକ୍ଷୀର ମୃତ୍ୟୁ ହେଲା। ଗଲା 300 ବର୍ଷ ଧରି ପ୍ରାକୃତିକ ଉପାୟରେ କାଲଭେରିଆ ସର୍ବଶେଷ ଡୋଡୋ ପକ୍ଷୀଟିର ମୃତ୍ୟୁ ହେଲା। ଗଲା 300 ବର୍ଷ ଧରି ପ୍ରାକୃତିକ ଉପାୟରେ କାଲଭେରିଆ ବୃକ୍ଷରୁ ଅଙ୍କୁରୋଦଗମ ହୋଇଥିବାର କେହି ଜାଣିନାହିଁ। ଡୋଡୋର ମୃତ୍ୟୁ ହୋଇଛି, ଆମେ ହିଁ ତା ମୃତ୍ୟୁ ପାଇଁ ଦାୟୀ। କାଲଭେରିଆ ମରି ମରି ଆସୁଛି। ପରୋକ୍ଷ ଭାବରେ ଦେଖିଲେ ଏହି ମଣିଷ ଜାତିଟା ହିଁ ୟା'ତ ଦାୟୀ। କାଲଭେରିଆ ଦୁର୍ଦ୍ଦଶାର କାରଣ ଆମକୁ ଜଣା, କିନ୍ତୁ ଆମେ ନିରୁପାୟ। ଯିଏ ତାର ବଂଶବୃଦ୍ଧିରେ ସାହାଯ୍ୟ କରିଥାନ୍ତା, ସେ ଡୋଡୋ ଆଜି ଆଉ ନାହିଁ। ଆମେ ଡୋଡୋର ବଂଶ ବୁଡ଼େଇ ଦେଇଛୁ। କାଲଭେରିଆ ବଂଶ ବୁଡ଼ି ଆସୁଛି। ଡୋଡୋ ପକ୍ଷୀଟିଏ, କାଲଭେରିଆ ଗୋଟିଏ ବୃକ୍ଷ। ସମଧର୍ମୀ ନ ହୋଇ ମଧ୍ୟ ସେମାନଙ୍କ ସମ୍ପର୍କ ଅବିଚ୍ଛେଦ୍ୟ। କିନ୍ତୁ ଆମେ ସେମାନଙ୍କ ରକ୍ଷକ ନ ହୋଇ ଭକ୍ଷକ ସାଜିଲୁ। ପ୍ରକୃତି କାହିଁକି ଡୋଡୋକୁ ସୃଷ୍ଟି କଲା? କାହିଁକି ସେ ଜନ୍ମ ଦେଲା କାଲଭେରିଆକୁ? ଡୋଡୋ ଆଉ କାଲଭେରିଆର ସମ୍ପର୍କ ଯୋଡ଼ିଲା ବା କାହିଁକି? ଆମେ କେହି ବି ସେ କଥା ଭାବିଲୁନି। ଆମେ କୁଆଡ଼େ ପୃଥିବୀର ସର୍ବଶ୍ରେଷ୍ଠ ଜୀବ। କାରଣ ଆମର କୁଆଡ଼େ ବିବେକ ଅଛି। ଧିକ୍ ଆମର ବିବେକକୁ। କାଲଭେରିଆ ଲୁହ ଝରାଉଛି। ଗୁମୁରି ଗୁମୁରି ସେ ବାହୁନି ଉଠୁଛି। ଡୋଡୋ ଡୋଡୋ ମୋର